ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ବନ୍ୟା ଜଳ ପାର୍ଟ 2କୁ। ପାର୍ଟ 1 ଭିଡ଼ିଓରେ ଆପଣମାନେ ତ ଦେଖିଥିଲେ, ଆମେ ନାଖରା ପୁଲକୁ ବୁଲିବା ପାଇଁ ଯାଇଥିଲୁ ଆଉ ସେଇଠି ଦେଖିଥିଲୁ କେତେ ପାଣି ଆସିଛି ନଦୀରେ। ସେଠି ବୁଲାବୁଲି କରିସାରିଲା ପରେ ଭାଇ ଆମକୁ ଚାରିଆଡ଼େ ଦେଖେଇ ଦେଖେଇ ନଉଥିଲେ ଗୋଟେ ଗାଁ ଗହଳି ଭିତରେ ଥିବା ରାସ୍ତାକୁ। ତ ସେଇ ରାସ୍ତା ପହଞ୍ଚିବା ପୂର୍ବରୁ ଏଇଠି ଦେଖନ୍ତୁ, ମନ୍ଦିରଟା କେମିତି ପାଣି ଭିତରେ ବୁଡ଼ିକି ଅଛି ଆଉ ଏଇ ସବୁ ଘର ମଧ୍ୟ ପାଣି ଭିତରେ ବୁଡ଼ିକି ଅଛି। ରାସ୍ତା କଡ଼େ କଡ଼େ ଖାଲି ପାଣି, ଯେଇଠି ଦେଖିବ ସେଇଠି ପାଣି। ବିଲ ପଡ଼ିଆ ତ ଜମା ବି ଦେଖାଯାଉନି। ସେଥିରେ ପୁଣି ଚାଷୀମାନେ ବିଲ ରୋଇ ସାରିଥିଲେ। ଆରେ, ମୁଁ କିସ ଆପଣମାନଙ୍କୁ ନାଖରା ପୁଲ, ବୁଢାବଳଙ୍ଗ ନଦୀର ସୁଅ ଦେଖଉଥୁନି, ପାଣି ଦେଖଉଥୁନି, ହେନେ ଏଟା ତ ପୁରା ନଦୀ ଭଳିଆ ହିଁ ଦେଖାଯାଉଛି। ହଁ ସାଙ୍ଗମାନେ, ଏଇଟା ହେଉଛି ସେଇ ଲୋକାଲ ରାସ୍ତା, ଯେ ରାସ୍ତାକୁ ଭାଇ ଆମକୁ ବୁଲେଇବା ପାଇଁ ଆଣିଛନ୍ତି, ମାନେ ପାଣି ଦେଖିବା ପାଇଁ ଆଣିଛନ୍ତି। ଏଇ ରାସ୍ତା ତ ରାସ୍ତା ଭଳିଆ ହିଁ ଲାଗୁନି। ରାସ୍ତା ସାରା ପାଣି ବୁଡ଼ିକି ଅଛି। ଆପଣମାନେ ତ ଦେଖିପାରୁଥିବେ, ରାସ୍ତା ଚାରିପଟେ ଆଉ ରାସ୍ତାର ବି ଖାଲି ପାଣି, ପାଣି ଆଉ ପାଣି। ଗାଡ଼ି ବହୁତ ରିକ୍ସରେ ଗୋଟେ ଗୋଟେ ଯାଉଛି ଆଉ ଲୋକମାନେ ଚାଲି ଚାଲି ମଧ୍ୟ ଯାଉଛନ୍ତି। ଆଣ୍ଠିଏ ଉପରକୁ ପାଣି ଅଛି। ଆମେ ଟୁକୁନି ଆଉ ମୁଁ ସାନ ଭାଇଙ୍କୁ କେତେ ପଟେଇଲା ପରେ ପରମିଶନ ପାଇକି ଯାଇଥିଲୁ ରାସ୍ତା ମଝି ଯାଏଁ ଚାଲିକି। ଏମିତି ବନ୍ୟା ଜଳ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ ଆଉ ଫାର୍ଷ୍ଟ ଟାଇମ୍ ପାଇଁ ବି ୟା ଭିତରେ ମୁଁ ଚାଲୁଛୁ। ସେଇଥିପାଇଁ ମୁଁ ସାନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ଭାଇ ମତେ ବହୁତ ଆଡ଼େ ଆଜି ବୁଲେଇଛନ୍ତି, ବହୁତ ଆଡ଼େ ମାନେ ବହୁତ ଆଡ଼େ। ଯେ ଯେ ଜାଗା ମୁଁ ଦେଖିନଥିନି, ସେଇ ସେଇ ଜାଗା ଆଜି ଭାଇ ସକାଳୁଠୁ ଦିପହର ପାର ହେଇଗଲା ମୋତେ ବୁଲଉଛନ୍ତି। ମାନେ ମୋତେ ନୁହେଁ, ମୋତେ ଆଉ ଟୁକୁନି ଦି ଜଣଙ୍କୁ ହିଁ ବୁଲଉଛନ୍ତି। ଆମେ ଆଜି ବହୁତ ଦେଖିଛୁ ବନ୍ୟା ପାଣି ଆଉ ବହୁତ ବି ଏନ୍ଜୟ କରୁଛୁ। ହେଲେ ମୋ ପୂର୍ବ ଭିଡ଼ିଓ ଭଳିଆ ଏଇ ଭିଡ଼ିଓରେ ମଧ୍ୟ କହୁଛି, ଆମେ ସିନା ଏନ୍ଜୟ କରୁଛୁ, ହେଲେ ଯେଉଁମାନେ ପାଣି ଭିତରେ ବୁଡ଼ିକି ଅଛନ୍ତି, ସେମାନେ କେତେ ଯେ କଷ୍ଟରେ ଥିବେ, କେବଳ ସେଇମାନେ ହିଁ ଅନୁଭବ କରିପାରୁଥିବେ।